उदଳାର ବାବା ଆଖଣ୍ଡଳମଣି ସ୍ନେକ୍ ହେଲ୍ପଲାଇନ୍ର ସ୍ୱେଚ୍ଛାସେବୀ ଯୁବକଙ୍କ ଦ୍ୱାରା ରାଇଦାଣ୍ଡିଆ ଗ୍ରାମରୁ ବିରାଟ ନାଗସାପ ହେଲା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାର ବାବା ଆଖଣ୍ଡଳମଣି ସ୍ନେକ୍ ହେଲ୍ପଲାଇନ୍ର ସ୍ୱେଚ୍ଛାସେବୀ ଯୁବକ ମାନସ ବେହେରାଙ୍କ ଦ୍ୱାରା ଉଦଳା ବ୍ଲକର ଖଲାଡ଼ି ଗ୍ରାମ ପଞ୍ଚାୟତରେ ଥିବା ରାଇଦାଣ୍ଡିଆ ଗ୍ରାମରୁ ଏକ ବିରାଟ ନାଗସାପ ହେଲା ଉଦ୍ଧାର। ସୂଚନା ମୁତାବକ ରାଇଦାଣ୍ଡିଆ ଗ୍ରାମର ହିମାଂଶୁ ମହାନ୍ତିଙ୍କ ଘରୁ କୁକୁଡ଼ା ବାଡ଼ିରେ ଏକ ନାଗସାପ ଥିବାର ଦେଖି ହିମାଂଶୁ ଉଦଳାର ବାବା ଆଖଣ୍ଡଳମଣି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ତେବେ ଖବର ପାଇବା ପରେ ହେଲ୍ପଲାଇନ୍ର ସ୍ୱେଚ୍ଛାସେବୀ ଯୁବକ ମାନସ ବେହେରା ଘଟଣାସ୍ଥଳରେ ପହଞ୍ଚି କୁକୁଡ଼ା ବାଡ଼ି ଭିତରେ ଥିବା ନାଗସାପଟିକୁ ସୁରକ୍ଷିତ ଭାବେ ଧରି ନିକଟସ୍ଥ ଶ୍ମଶାନକାଳୀ ଜଙ୍ଗଲରେ ନେଇ ଛାଡ଼ି ଦେଇଥିଲେ। ସାପଟି କିଛି ଗିଳି ଦେଇଥିବା ହେତୁ ଠିକ୍ ଭାବରେ ଚାଲିପାରୁନଥିବା କଥା ସ୍ୱେଚ୍ଛାସେବୀ ଯୁବକ ମାନସ ବେହେରା ସୂଚନା ଦେଇଥିଲା ବେଳେ ଏବଂ ସାପଟିକୁ ସୁରକ୍ଷିତ ଭାବେ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାରୁ ଉଦଳାର ବାବା ଆଖଣ୍ଡଳମଣି ସ୍ନେକ୍ ହେଲ୍ପଲାଇନ୍ର ସ୍ୱେଚ୍ଛାସେବୀ ଯୁବକ ମାନସ ବେହେରାଙ୍କୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। Music Studio. Music Studio. Music Studio. Music Studio. Music Studio. Snow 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 Music Studio. ମୟୂରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ ସାଇବର ନ୍ୟୁଜ୍।